ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ଗଣିତ କାଳାଂଶକୁ ସ୍ୱାଗତ। ଆଜି ହେଉଛି ଗଣିତ କୁହୁକ ବହିର ପାଠ ଦଶ ଗୁଣନ ପ୍ରକ୍ରିୟାର ପାର୍ଟ ଥ୍ରୀ। ଆଜି ଦେଖିବା ଆମେ ପାର୍ଟ ଥ୍ରୀ। ପାର୍ଟ ଥ୍ରୀ ଏଇଥିରେ ଆମେ ଆଜି ଦେଖିବା ପ୍ରଶ୍ନ ନମ୍ବର ପାଞ୍ଚ। ପୂର୍ବ କାଳାଂଶରେ ଆମେ ଚାରି ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ପ୍ରାଞ୍ଜଳ ଭାବରେ ଗୋଟି ଗୋଟି କରି ଗଣିତର ସମାଧାନ କରିଥିଲେ। ଆଜି ଦେଖିବା ପ୍ରଶ୍ନ ନମ୍ବର ପାଞ୍ଚ, କେତେ ପ୍ରକାରର ଉଣେଇଶ ଗୁଣନ ନଅର ଗୁଣଫଳ ନିର୍ଣ୍ଣୟ କରିହେବ ବାଛ। ପ୍ରଶ୍ନଟି ଦିଆହେଇଛି ଆଉ ପ୍ରଶ୍ନର କ ଖ ଗ ଘ ଉ ଚ ଛ ସମସ୍ତ ପ୍ରଶ୍ନର ବିବରଣୀକୁ ଏଠାରେ ଲେଖାଯାଇଛି। ଗୋଟି ଗୋଟି କରି ଆମେ ଦେଖିବା। ଏଠାରେ ଲେଖାହେଇଛି ପାଞ୍ଚର କ ଉଣେଇଶ ମିଶାଣ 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 ଉଣେଇଶ। ଏଇଭଳିଆ ଉଣେଇଶକୁ କେତେଥର ମିଶାଣ କରାଯାଇଛି ଦେଖିବା, ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ, ଉଣେଇଶକୁ ନଅ ଥର ମିଶାଣ କରାହେଇଛି। ଆମେ ଗୁଣନ ପ୍ରକ୍ରିୟା ଆରମ୍ଭ କରିବା ସମୟରେ କୁହାଯାଇଥିଲା ଗୋଟିଏ ସଂଖ୍ୟାକୁ ବାରମ୍ବାର ବାରମ୍ବାର ମିଶାଇବା, ଯାହା ଯେତେଥର ମିଶା ହେଇଥିବ ସେହି ସଂଖ୍ୟା ଦ୍ୱାରା ଗୁଣନ କରିବା। ତାହା ଏଠାରେ ଉଣେଇଶ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଯାହାକୁ କି ନଅ ଥର ମିଶାଣ କରାଯାଇଛି, ତାହେଲେ ଏହାର ଅର୍ଥ ହେଉଛି ଉଣେଇଶ ଗୁଣନ ନଅ। ଉଣେଇଶର ନଅ ଗୁଣ ସହିତ ଉଣେଇଶକୁ ନଅ ଥର ମିଶାଇବା ସମାନ। ଠିକ୍ ଅଛି, ଖ ନମ୍ବର ପ୍ରଶ୍ନ ଦେଖିବା, କୋଡ଼ିଏ ଫେଡ଼ାଣ ଏକ କୋଡ଼ିଏ ଫେଡ଼ାଣ ଏକ କୋଡ଼ିଏ ଫେଡ଼ାଣ ଏକ ଏହିଭଳି ଭାବରେ ନଅ ଥର ଲେଖାହେଇଛି, ବନ୍ଧନୀ ମଧ୍ୟ ରଖାହେଇଛି। କୋଡ଼ିଏ ଫେଡ଼ାଣ ଏକର ଅର୍ଥ ହେଉଛି ଉଣେଇଶ, ତାର ଅର୍ଥ ଉଣେଇଶ ମିଶାଣ ଉଣେଇଶ ମିଶାଣ ଉଣେଇଶ ଏହିଭଳି ନଅ ଥର ଏହି ପ୍ରକ୍ରିୟାକୁ ସମାନ ପ୍ରକ୍ରିୟାକୁ ଲେଖାହେଇଛି। ଏହି କୋଡ଼ିଏ ଫେଡ଼ାଣ ଏକର ଅର୍ଥ ହେଉଛି ଉଣେଇଶ, ତାକୁ ନଅ ଥର ମିଶାହେଇଛି, ତାର ଅର୍ଥ କୋଡ଼ିଏ ଫେଡ଼ାଣ ଏକର ନଅ ଗୁଣ, ଯାହାକି ଉଣେଇଶର ନଅ ଗୁଣ ସହିତ ସମାନ। ଠିକ୍ ଅଛି, କୁହାହେଇଛି ଆମକୁ ପ୍ରଶ୍ନରେ ଉଣେଇଶର ନଅ ଗୁଣ କେଉଁ କେଉଁ କ୍ଷେତ୍ରରେ ହେଉଛି। ବର୍ତ୍ତମାନ ଆମେ କ ଆଉ ଖ ଦୁଇଟି କ୍ଷେତ୍ରରେ ଦେଖିଲେ ଉଣେଇଶର ନଅ ଗୁଣ ସହିତ ସମାନ ହେଉଛି। ବର୍ତ୍ତମାନ ଦେଖିବା ଗ ନମ୍ବର, କୋଡ଼ିଏ ଗୁଣନ ନଅ ଫେଡ଼ାଣ କୋଡ଼ିଏ, କୋଡ଼ିଏ ଗୁଣନ ନଅ ତାର ଅର୍ଥ ହେଉଛି କୋଡ଼ିଏର ନଅ ଗୁଣ, କୋଡ଼ିଏକୁ ନଅ ଥର ମିଶାଣ କରାହେଇଛି ତାର ଅର୍ଥ, ସେଇଥିରୁ ଗୋଟିଏ କୋଡ଼ିଏକୁ ବିୟୋଗ କରାହେଇଛି। ହେଲେ କ'ଣ ହେଲା, ନଅ ଥର ମିଶାଇବା ବା କୋଡ଼ିଏକୁ ନଅ ଦ୍ୱାରା ଗୁଣନ କରିବା, ସେଇଥିରୁ ଗୋଟିଏ କୋଡ଼ିଏ ବିୟୋଗ କରିବା, ତାର ଅର୍ଥ ହେଉଛି କୋଡ଼ିଏ ଗୁଣନ ଆଠ, କୋଡ଼ିଏର ନଅ ଗୁଣରୁ କୋଡ଼ିଏ ବିୟୋଗ କରିବା, ତାର ଅର୍ଥ ଆଉ କୋଡ଼ିଏର ଆଠ ଗୁଣ ରହିଲା, ଇଏ ଉଣେଇଶର ନଅ ଗୁଣ ସହିତ ସମାନ ହେବ ନାହିଁ, ଏଇଟି ଉଣେଇଶର ନଅ ଗୁଣ ସହିତ ସମାନ ହେବ ନାହିଁ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଘ ନମ୍ବର, କୋଡ଼ିଏ ଗୁଣନ ନଅ ଫେଡ଼ାଣ ଉଣେଇଶ, କୋଡ଼ିଏର ନଅ ଗୁଣ ଅର୍ଥାତ କୋଡ଼ିଏକୁ ନଅ ଥର ମିଶାଣ କରାହେଇଛି, ସେଇଥିରୁ ଉଣେଇଶ ଫେଡ଼ିବା, ବୁଝିହେଉଛି, କୋଡ଼ିଏର ନଅ ଗୁଣ ଅର୍ଥାତ କୋଡ଼ିଏକୁ ନଅ ଥର ମିଶାଣ କରାହେଇଛି, ସେଇଥିରୁ ଉଣେଇଶ ଫେଡ଼ିବା ଆମେ, ତାହେଲେ ଇଏ କେବେ ବି ଉଣେଇଶର ନଅ ଗୁଣ ସହିତ ସମାନ ହେବ ନାହିଁ, ଉଣେଇଶର ନଅ ଗୁଣ ସହିତ ଇଏ ସମାନ ହେବ ନାହିଁ, ହେଲା। ଏବଂ ପରବର୍ତ୍ତୀ ଦେଖିବା ଉଣେଇଶର ଦଶ ଗୁଣରୁ ଉଣେଇଶ ବିୟୋଗ କରିବା, ଭଲ ଧ୍ୟାନ ଦେଇ ଦେଖିବା, ଉଣେଇଶର ଦଶ ଗୁଣ ଅର୍ଥାତ ଉଣେଇଶକୁ ଦଶ ଥର ମିଶାହେଇଛି, ସେଇଥିରୁ ଗୋଟେ ଥର ଉଣେଇଶକୁ ବିୟୋଗ କରାହେଇଛି, ବର୍ତ୍ତମାନ ଇଏ ଆମର ଉଣେଇଶର ନଅ ଗୁଣ ସହିତ ସମାନ ହେବ, ହେଲା। ଉଣେଇଶର ଦଶ ଗୁଣରୁ କୋଡ଼ିଏ ଫେଡ଼ିବା, ଏଇଠି ଦେଖିବା ଉଣେଇଶ ଗୁଣନ ଦଶ ତାର ଅର୍ଥ ଉଣେଇଶକୁ ଦଶ ଥର ମିଶାହେଇଛି, ସେଇଥିରୁ କୋଡ଼ିଏ ଫେଡ଼ିବା, ଉଣେଇଶର ଦଶ ଗୁଣରୁ ଉଣେଇଶ ସିନା ବିୟୋଗ କଲେ ଆମେ ଉଣେଇଶର ନଅ ଗୁଣ ପାଇବା, କିନ୍ତୁ କୋଡ଼ିଏ ବିୟୋଗ କରାହେଇଛି, ତା ଅର୍ଥ ଇଏ ଉଣେଇଶର ନଅ ଗୁଣ ହେବ ନାହିଁ, ହେଲା। ବହିର ପାଞ୍ଚ ନମ୍ବର ପ୍ରଶ୍ନରେ ସାତଟା କଣ୍ଡିସନ୍ ଦିଆହେଇଛି, ସେ ଭିତରୁ କେଉଁଟା ଉଣେଇଶର ନଅ ଗୁଣ ସହିତ ସମାନ ଆମେ ବର୍ତ୍ତମାନ ଗୋଟି ଗୋଟି କରିକିରି ଦେଖୁଛନ୍ତି। ଏଇଠି ଦେଖିବା କୋଡ଼ିଏର ନଅ ଗୁଣରୁ ନଅ ଫେଡ଼ିବା, କୋଡ଼ିଏର ନଅ ଗୁଣ ରୁ ନଅ ଫେଡ଼ିବା, ତାହେଲେ କୋଡ଼ିଏର ନଅ ଗୁଣ କହିଲେ ଯାହା, ନଅର କୋଡ଼ିଏ ଗୁଣ କହିଲେ ତାହା, ନଅର କୋଡ଼ିଏ ଗୁଣରୁ ଗୋଟେ ନଅ ଫେଡ଼ିବା, ତାହେଲେ ଇଏ କେତେ ରହିବ, ନଅର ଉଣେଇଶ ଗୁଣ ରହିବ ନା, ନଅର ଉଣେଇଶ ଗୁଣ କହିଲେ ଯାହା, ଉଣେଇଶର ନଅ ଗୁଣ କହିଲେ ତାହା, ଉଣେଇଶ ଗୁଣନ
ନ ତାହେଲେ ଏଇଟି ସମାନ ହେବ। ହେଲା ପ୍ରଶ୍ନ ନମ୍ବର ପାଞ୍ଚରେ ଯେଉଁ ଦିଆହେଇଛି ସାତଟି କଣ୍ଡିସନ, ସେଇ ସାତଟି ପ୍ରଶ୍ନକୁ ଆମେ ଗୋଟି ଗୋଟି କରି ଦେଖିଲେ କେଉଁ କ୍ଷେତ୍ରରେ ସିଏ ଉଣେଇଶର ନଗୁଣ ସହିତ ସମାନ ହେବ, କେଉଁ କ୍ଷେତ୍ରରେ ଉଣେଇଶର ନଗୁଣ ସହିତ ସମାନ ହେବ ନାହିଁ, ତାହା ଆମେ ଗୋଟି ଗୋଟି କରି ବୁଝିନେଲେ। ବର୍ତ୍ତମାନ ଦେଖିବା ଗୁଣନରେ କିଛିଟା ନିୟମ ରହିଛି, କ'ଣ କ'ଣ ସେ ନିୟମ ରହିଛି, ଗୁଣନ ପ୍ରକ୍ରିୟା କେଉଁ କେଉଁ ନିୟମ ସହିତ ସମ୍ପୃକ୍ତ ଅଟେ, ତାହା ବର୍ତ୍ତମାନ ଗୋଟି ଗୋଟି କରି ଦେଖିବା। ଦେଖିବା ଗୁଣନ ପ୍ରକ୍ରିୟାରେ ନିୟମ, ଗୁଣନ ପ୍ରକ୍ରିୟାରେ କ'ଣ କ'ଣ ନିୟମ ସବୁ ସମ୍ପୃକ୍ତ ରହୁଛି ସେ ବିଷୟରେ ଦେଖିବା। ଯେକୌଣସି ସଂଖ୍ୟାକୁ ଏକ ଦ୍ୱାରା ଗୁଣନ କଲେ ଗୁଣଫଳ ରୂପେ ସେହି ସଂଖ୍ୟାକୁ ହିଁ ପାଇବା ଆମେ। ଯେକୌଣସି ସଂଖ୍ୟାକୁ ଏକ ଦ୍ୱାରା ଗୁଣନ କଲେ ଗୁଣଫଳ ସେହି ସଂଖ୍ୟା ହିଁ ପାଇବା। ପାଞ୍ଚକୁ ଯଦି ଏକ ଦ୍ୱାରା ଗୁଣନ କରିବା, ପାଞ୍ଚ ପାଞ୍ଚ ଏକ ପାଞ୍ଚ, ଦୁଇ ଏକ ଦୁଇ, ତିନି ଏକ ତିନି, ଛଅ ଏକ ଛଅ, ଆଠ ଏକ ଆଠ, ଏସବୁ ହେଉଛି ଯେକୌଣସି ସଂଖ୍ୟାକୁ ଏକ ଦ୍ୱାରା ଗୁଣନ କଲେ ଗୁଣଫଳ ଆମେ ସେହି ସଂଖ୍ୟାକୁ ପାଇବା। ତେଣୁ ଏକକୁ ଗୁଣନାତ୍ମକ ଅଭେଦ ବୋଲି ମଧ୍ୟ କୁହାଯାଏ, ଏକକୁ ଗୁଣନାତ୍ମକ ଅଭେଦ ମଧ୍ୟ କୁହାଯାଏ। ଠିକ୍ ସେଭଳି ଅନ୍ୟ ଗୋଟେ ଦେଖିବା, ଯେକୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଗୁଣନ କଲେ ଗୁଣଫଳ ଶୂନ ପାଇବା। ଯେତେ ବଡ଼ ସଂଖ୍ୟା ହୋଇଥାଉ ନା କାହିଁକି, ତାକୁ ଯଦି ଶୂନ ଦ୍ୱାରା ଗୁଣନ କରୁଛନ୍ତି ତାହେଲେ ଆମେ ଗୁଣଫଳ ଶୂନ ହିଁ ପାଇବା। ଠିକ୍ ଅଛି, ମନେ ରଖିବା। ତୃତୀୟ, ଗୁଣ୍ୟ ଓ ଗୁଣକର କ୍ରମ ବଦଳାଇ ଗୁଣନ କଲେ ମଧ୍ୟ ଗୁଣଫଳ ସମାନ ପାଇବା। ଗୁଣ୍ୟ ଓ ଗୁଣକର କ୍ରମକୁ ବଦଳାଇବା, ପରିବର୍ତ୍ତନ କରିବା ଏବଂ ଗୁଣଫଳ ଯଦି ନିର୍ଣ୍ଣୟ କରିବା ତାହେଲେ ଆମେ ଗୁଣଫଳ ସମାନ ସଂଖ୍ୟା ପାଇବା। କେମିତି, ମୌଖିକରେ ଗୋଟେ ଉଦାହରଣ କହୁଛି, ତିନିକୁ ପାଞ୍ଚ ଦ୍ୱାରା ଗୁଣନ କରିବା, ତିନି ପଞ୍ଚା ପନ୍ଦର। ଯଦି ପାଞ୍ଚକୁ ତିନି ଦ୍ୱାରା ଗୁଣନ କରିବା, ପାଞ୍ଚରିକି ମଧ୍ୟ ପନ୍ଦର, ଠିକ୍ ଅଛି ତ। ଦୁଇକୁ ଚାରି ଦ୍ୱାରା ଗୁଣନ କରିବା, ଆଠ। ଚାରିକୁ ଦୁଇ ଦ୍ୱାରା ଗୁଣନ କଲେ ମଧ୍ୟ ଆଠ, ସମାନ ସଂଖ୍ୟା ପାଉଛନ୍ତି ଆମେ। ଏଇଟା ହେଉଛି ଗୁଣ୍ୟ ଓ ଗୁଣକର କ୍ରମ ବଦଳାଇ ଗୁଣନ କଲେ ମଧ୍ୟ ଗୁଣଫଳ ସମାନ ପାଇବା, ସେଇଟା ହେଉଛି ଗୁଣନ ପ୍ରକ୍ରିୟା କ୍ରମ ବିନିମୟୀ ନିୟମ ପାଳନ କରି, କ୍ରମ ବିନିମୟୀ ନିୟମ ପାଳନ ବୋଲି କୁହାଯାଉଛି। ଗୁଣନ ପ୍ରକ୍ରିୟା କ୍ରମ ବିନିମୟୀ ନିୟମ ପାଳନ କରି ଅନ୍ୟ ଏକ ଦେଖିବା ନିୟମ, ତିନୋଟି ସଂଖ୍ୟାର ଗୁଣନ। ତିନୋଟି ସଂଖ୍ୟାକୁ ଯେତେବେଳେ ଆମେ ଗୁଣନ କରୁଛନ୍ତି, ନଅ ଗୁଣନ ଆଠ ଗୁଣନ ସାତ, ଏଠି ଉଦାହରଣ ମାଧ୍ୟମରେ ଦେଖିବା କ'ଣ ନା, ନଅକୁ ଆଠ ପ୍ରଥମେ ଗୁଣିଲେ ବାସ୍ତରୀ ପାଇଲେ, ତାକୁ ସାତ ଯଦ୍ୱାରା ଗୁଣିବା ପାଞ୍ଚଶହ ଚାରି ପାଇବା। ସାତ ଦୁଣେ ଚଉଦ, ଚାରି ରଖିକିରି ଏକ ନେବା ଦଶକ ଅଙ୍କଟିକୁ, ଏବଂ ସାତ ସତ ଅଣଚାଶ, ଅଣଚାଶରେ ଏକ ମିଶାଇଲେ ପଚାଶ, ଗୋଟିଏ ଧାଡ଼ିରେ ଗୁଣନ କ୍ରିୟାଟି କରାହେଇଛି। ଆମର ଯେତିକି ଗୁଣନ ଅଭ୍ୟାସ ହେଲାଣି ଏଗୁଡ଼ିକ ମୌଖିକ ଆମେ ଆପେ ଆପେ କରିଦେଇପାରିବା। ଆହୁରି ଦେଖିବା, ତା'ର ଠିକ୍ ଏଇ ତିନୋଟି ଅଙ୍କକୁ ହିଁ ଅନ୍ୟ ପ୍ରକାରେ ଗୁଣନ କରିବା, ନଅ ଗୁଣନ ଆଠ ଗୁଣନ ସାତ। ଏଠାରେ ପ୍ରଥମେ ଆମେ ଆଠକୁ ସାତକୁ ଗୁଣିଲେ ଛପନ ପାଇଲେ, ତାକୁ ନଅ ଦ୍ୱାରା ଗୁଣିବା, ନଅକୁ ଛପନରେ ଗୁଣିବା, ଯାହା ଛପନକୁ ନଅରେ ଗୁଣିବା ତାହା କ୍ରମ ବିନିମୟ ଏହା ପୂର୍ବରୁ ଆମେ ପଢ଼ିଛନ୍ତି। ତାହେଲେ ନଅଶହ ଚଉବନ, ଚାରିକୁ ନେଲା ପାଞ୍ଚ, ଦଶକ ଅଙ୍କ ପାଞ୍ଚକୁ ମନେ ରଖିବା, ନଅ ପଞ୍ଚା ପଇଁଚାଳିଶ, ସେଥିରେ ପାଞ୍ଚ ମିଶାଇଲେ ପଚାଶ, ସେଇ ପାଞ୍ଚଶହ ଚାରି ପାଇଲେ। ଏଠାରେ ଦେଖିବା, ତିନୋଟି ସଂଖ୍ୟାର ଗୁଣନ କରିବା ପାଇଁ ହେଲେ ପ୍ରଥମେ ଆମେ ଦୁଇଟିକୁ ଗୁଣନ କରି ତାପରେ ତୃତୀୟ ସଂଖ୍ୟାଟି ଦ୍ୱାରା ଗୁଣନ କରିବା, ବା ଦ୍ୱିତୀୟ ତୃତୀୟକୁ ଗୁଣନ କରି ତାକୁ ପ୍ରଥମ ଦ୍ୱାରା ଗୁଣନ କଲେ ମଧ୍ୟ ଗୁଣଫଳ ସମାନ ପାଇବା। ଏହାକୁ ଗୁଣନର ସହଯୋଗୀ ନିୟମ କହିବା, ଏହାକୁ ଗୁଣନର ସହଯୋଗୀ ନିୟମ କହିବା, ବୁଝିହେଉଛି। ଗୁଣନ ପ୍ରକ୍ରିୟାର ଏସବୁ ଯାକ ଗୋଟିଏ ଗୋଟିଏ ସାଧାରଣ ମାନେ ନିୟମ ଗୁଡ଼ାକ, ଯାହାକି ଗୁଣନ ପ୍ରକ୍ରିୟା ନିମନ୍ତେ ପ୍ରଯୁଜ୍ୟ ଅଟେ, ତା ବିଷୟରେ ଆମେ ଦେଖିଲେ। ଠିକ୍ ଅଛି, ବର୍ତ୍ତମାନ କିଛି ଉଦାହରଣ ଦେଖିବା, ସହଯୋଗୀ ନିୟମର ଅନ୍ୟ ଏକ ଉଦାହରଣ ଦେଖିବା। ହେଲା କ'ଣ ନା, ଏଗାର ଗୁଣନ ଚାରି ଗୁଣନ ତିନି, ଯେଉଁଥିରେ କି ପ୍ରଥମ ଦୁଇଟି ସଂଖ୍ୟାକୁ ଆମେ ଗୁଣଫଳ ନିର୍ଣ୍ଣୟ କରିବା ଚଉରାଳିଶ ପାଇଲେ, ଏବଂ ତୃତୀୟ ସଂଖ୍ୟା ତିନି ଦ୍ୱାରା ଗୁଣନ କଲେ ଚଉରାଳିଶକୁ ତିନିରୁ ଗୁଣିଲେ ଶହେ ବତିଶ, ତିନି ଚଉ ବାର, ଦୁଇ ରଖିନେଲା ଏକ, ତିନି ଚଉ ବାର ଏକ ତେର, ଶହେ ବତିଶ ପାଇଲେ। ଠିକ୍ ସେହି ଗୁଣନଟିକୁ ଆମେ କ'ଣ କରିବା ନା, ଦ୍ୱିତୀୟ ତୃତୀୟ ସଂଖ୍ୟାକୁ ପ୍ରଥମେ ଗୁଣନ କରି ପାଇଲେ ବାର, ଏଗାର ଗୁଣନ ବାର ହେଲା, ଯାହାକି ଏଗାର ଓ ବାରର ଗୁଣନ ବାର ଏକ ବାର, ଦୁଇ ରଖିନେଲା ଏକ, ବାର ଏକ ବାର ଏକ ତେର, ତାହେଲେ କେତେ ହେଲା, ଶହେ ବତିଶ ଆମେ ପାଇଲେ, ଗୁଣଫଳ ସମାନ ପାଇଲେ। ଏହି ପ୍ରଥମେ ଦୁଇଟି ସଂଖ୍ୟାକୁ ଗୁଣନ କରିବା ଏବଂ ତୃତୀୟ ସଂଖ୍ୟା ଦ୍ୱାରା ଗୁଣନ କରିବା, ତାପରେ ତିନୋଟି ସଂଖ୍ୟାକୁ ଗୁଣନ କରିବା ପାଇଁ ହେଲେ, ଏଇଟା ହେଉଛି ଆମର
ସହଯୋଗୀ ନିୟମ। ସେଇଭଳିଆ ଗୁଣନ ପ୍ରକ୍ରିୟାର ଅନ୍ୟ ଏକ ନିୟମ ରହୁଛି ବଣ୍ଟନ ନିୟମ, ଯାହାକି ବଣ୍ଟନ ନିୟମ କ'ଣ ଦେଖିବା, ବାର ଏବଂ ଛଅକୁ ଗୁଣନ କରିବା, ଏହାକୁ ଭାଗ ବାଣ୍ଟିକିରି କେମିତି ସରଳ ପ୍ରକ୍ରିୟାରେ ବଣ୍ଟନ ନିୟମର ପ୍ରୟୋଗ ହେଉଛି ଦେଖିବା। ବାରର ଅର୍ଥ ହେଉଛି ଦଶ ମିଶାଣ ଦୁଇ, ଗୋଟେ ଶୂନ୍ୟାନ୍ତ ସଂଖ୍ୟାକୁ ନେଇଗଲେ ଆମେ ଗୁଣନ ପ୍ରକ୍ରିୟାଟି ସହଜ ହୋଇଯିବ। ସେଥିପାଇଁ କ'ଣ କରିବା ନା ଦଶ ମିଶାଣ ଦୁଇ ଗୁଣନ ଛଅ, ଦଶକୁ ଛଅ ଦ୍ୱାରା ଗୁଣନ କରିବା, ମିଶାଣ ଦୁଇକୁ ଛଅ ଦ୍ୱାରା ଗୁଣନ କରିବା। ଦଶକୁ ଛଅ ଦ୍ୱାରା ଗୁଣନ କଲେ ଷାଠିଏ, ଦୁଇଶହ ଏକ ବାର, ଏବଂ ଷାଠିଏ ବାରର ମିଶାଣ ହେଉଛି ବାସ୍ତରୀ, ଯାହାକି ବାର ଏବଂ ଛଅର ଗୁଣଫଳ ସହିତ ସମାନ। ଅନ୍ୟ ଏକ ଉଦାହରଣକୁ ଦେଖିବା ସେହି ବଣ୍ଟନ ନିୟମର ପ୍ରୟୋଗରେ, ତେୟାଅଶି ଗୁଣନ ସାତ। ବଡ଼ ବଡ଼ ସଂଖ୍ୟାର ଗୁଣନଗୁଡ଼ିକୁ ଏହି ବଣ୍ଟନ ନିୟମର ପ୍ରୟୋଗ କରି ଆମେ ଗୁଣନ ପ୍ରକ୍ରିୟା ଯଦି କରିବା, ତାହେଲେ ଗୁଣଫଳକୁ ଅତି ସହଜ ସାଧ୍ୟ ହୋଇକରି ମୌଖିକ ହିସାବରେ ମଧ୍ୟ ଆଣିଦେଇପାରିବା। ତାହେଲେ ଏଠାରେ ଦେଖିବା ତେୟାଅଶୀର ଅର୍ଥ ହେଉଛି ଅଶୀ ମିଶାଣ ତିନି, ତାକୁ ସାତ ଦ୍ୱାରା ଗୁଣନ କରାହୋଇଛି। ଅଶୀକୁ ସାତ ଦ୍ୱାରା ପ୍ରଥମେ ଗୁଣିବା, ମିଶାଣ ତିନିକୁ ସାତ ଦ୍ୱାରା ଗୁଣନ କରିବା। ତାହେଲେ ଅଶୀକୁ ସାତ ଦ୍ୱାରା ଗୁଣନ ଆଠଶହ ଛପନ ପାଖରେ ଗୋଟିଏ ଶୂନ ଦେବା, ଶୂନ୍ୟାନ୍ତ ସଂଖ୍ୟା ଅଛି, ଶୂନ୍ୟାନ୍ତ ସଂଖ୍ୟାରେ ଗୁଣନ ଶେଷରେ ଶୂନଟିଏ ପକାଇଦେବା, ସାତ ଅଷ୍ଟା ଛପନ ପାଖରେ ଶୂନ ଲେଖିଦେଲେ ପାଇଗଲେ ପାଞ୍ଚଶହ ଷାଠିଏ, ଏବଂ ସାତକୁ ତିନି ଦ୍ୱାରା ଗୁଣନ କରିବା ବା ତିନି ସତା ଏକୋଇଶ ହେଲେ ଦୁଇ ହଜାର ଯୋଗଫଳ ହେଲା ପାଞ୍ଚଶହ ଏକାଅଶୀ, ଯାହାକି ଆମେ ତେୟାଅଶୀ ଏବଂ ସାତର ଗୁଣଫଳକୁ ଆମେ ପାଞ୍ଚଶହ ଏକାଅଶୀ ରୂପେ ଗୁଣଫଳ ପାଇପାରିବା। ଯଦି ସିଧାସଳଖ ଗୁଣିବା ଦେଖିବା କେମିତି ହେଉଛି, ସାତରେ ଏକୋଇଶ, ଏକ ରଖି ନେଲା ଦୁଇ, ସାତ ଅଷ୍ଟା ଛପନ, ଛପନରେ ଦୁଇ ମିଶାଇଲେ ଅଠାବନ, ସେଇ ପାଞ୍ଚଶହ ଏକାଅଶୀ ପାଇଲେ ନା। ଇଏ ବଣ୍ଟନ ନିୟମ ପ୍ରକ୍ରିୟାରେ ଇଏ ସିଧାସଳଖ ଗୁଣନ ହେଲା। ହେଲେ ଏଠାରେ କ'ଣ ଦେଖିଲେ ଆମେ ନା ଗୁଣନ ପ୍ରକ୍ରିୟାରେ କ'ଣ କ'ଣ ନିୟମ ପାଳନ କରୁଛି, ଏକ ହେଉଛି ଗୁଣନାତ୍ମକ ଅଭେଦ, ଯେକୌଣସି ସଂଖ୍ୟାକୁ ଏକ ଦ୍ୱାରା ଗୁଣନ କଲେ ଗୁଣଫଳ ଆମେ ସେହି ସଂଖ୍ୟା ପାଇବା। ଦ୍ୱିତୀୟ ବିନ୍ଦୁ ହେଉଛି ଯେକୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଗୁଣନ କଲେ ଗୁଣଫଳ ଶୂନ ପାଇବା, ଏବଂ ତାପରେ କ'ଣ ଦେଖିଲେ ନା କ୍ରମ ବିନିମୟ, ଗୁଣନ ପ୍ରକ୍ରିୟା ଏକ କ୍ରମ ବିନିମୟ, ଗୁଣ୍ୟ ଏବଂ ଗୁଣକକୁ ପରିବର୍ତ୍ତନ କରିକି ସ୍ଥାନ ଯଦି ଆମେ ଗୁଣନଫଳ ନିର୍ଣ୍ଣୟ କରିବା ସମାନ ଗୁଣଫଳ ପାଇବା। ତାପରେ ଦେଖିଲେ ସହଯୋଗୀ, ତିନୋଟି ସଂଖ୍ୟାର ଗୁଣନ କରିବା ପାଇଁ ହେଲେ ଆମେ ପ୍ରଥମେ ଦୁଇଟିକୁ ଗୁଣନ କରିବା ଏବଂ ତାପରେ ତୃତୀୟ ସଂଖ୍ୟା ଦ୍ୱାରା ଗୁଣନ କରିବା, କିମ୍ବା ଦ୍ୱିତୀୟ ଏବଂ ତୃତୀୟକୁ ପ୍ରଥମେ ଗୁଣନ କରିବା ଏବଂ ତାପରେ ପ୍ରଥମ ସଂଖ୍ୟା ଦ୍ୱାରା ଗୁଣନ କଲେ ମଧ୍ୟ ଗୁଣଫଳ ଆମେ ସମାନ ସଂଖ୍ୟା ପାଇବା। ତାପରେ ଦେଖିଲେ ଆମେ ଗୁଣନର ବଣ୍ଟନ ନିୟମ, ଗୁଣନ ପ୍ରକ୍ରିୟାରେ ବଣ୍ଟନ ନିୟମକୁ ଆମେ କ'ଣ କଲେ ନା ଯେକୌଣସି ସଂଖ୍ୟାକୁ ସିଏ ଗୁଣ୍ୟ ହେଉ କି ଗୁଣକ ହେଉ, କାହାକୁ ମଧ୍ୟ ଗୋଟିଏକୁ ଆମେ ଶୂନ୍ୟାନ୍ତ ସଂଖ୍ୟା କରିକିରି ତାକୁ ଦୁଇ ଭାଗ, ଏଇଭଳିଆ ଏଠି ଯେମିତି ଉଦାହରଣରେ ଆମେ ଦେଖିଲେ ଦୁଇ ଭାଗ କରିକିରି ମିଶାଣ କରିକିରି ତା'ର ଗୁଣନ ପ୍ରକ୍ରିୟାକୁ ସମାଧାନ କଲେ ମଧ୍ୟ ଆମେ ଗୁଣଫଳ ସମାନ ସଂଖ୍ୟା ପାଇବା। ଇଏ ଥିଲା ଆମର ଗୁଣନ ପ୍ରକ୍ରିୟାର ବିଭିନ୍ନ ନିୟମ ବିଷୟରେ। ବର୍ତ୍ତମାନ ପୃଷ୍ଠା ଅଠାନବେରେ ଦିଆଯାଇଛି ଅଭ୍ୟାସ କାର୍ଯ୍ୟ, ତା'ର ମୌଖିକ ଅଭ୍ୟାସ ଦିଆଯାଇଛି, ତେଣୁକରି ଆମେ ସେଗୁଡ଼ିକୁ ମୌଖିକରେ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଗୁଣନ ପ୍ରକ୍ରିୟା କେଉଁ କେଉଁ ନିୟମ ଗୁଡ଼ିକୁ ସବୁ ସମ୍ପୃକ୍ତ ରହୁଛି, କେଉଁ କେଉଁ ନିୟମକୁ ପାଳନ କରୁଛି ତାହା ଆମେ ଦେଖିଲେ। ବର୍ତ୍ତମାନ ଅଠାନବେ ପୃଷ୍ଠାରେ ଥିବା ଅଭ୍ୟାସ କାର୍ଯ୍ୟ, ଯାହାକି ମନେ ମନେ ହିସାବ କରି ଉତ୍ତର ଲେଖ ଦିଆଯାଇଛି, ସେହି ଉତ୍ତରଗୁଡ଼ିକୁ ମନେ ମନେ ହିସାବ କରିବା, କେବଳ ପ୍ରଶ୍ନଗୁଡ଼ିକୁ ମୁଁ ଏଠାରେ ଲେଖୁଛି ଏବଂ ତା'ର ଉତ୍ତରଗୁଡ଼ିକୁ ଆମେ ମୌଖିକରେ କେମିତି ସମାଧାନ ହୋଇପାରିବ ସେଇଟାକୁ ଦେଖିବା। ଲେଖାଯାଇଛି ଦୁଇଶହ ଏକ ଗୁଣନ ଆଠ। ନିଶ୍ଚିତ ରୂପେ ଆମେ ୟା ପୂର୍ବରୁ ବଣ୍ଟନ ନିୟମ ସମ୍ପର୍କରେ, ସହଯୋଗୀ ନିୟମ ସମ୍ପର୍କରେ, କ୍ରମ ବିନିମୟ ସମ୍ପର୍କରେ ଜାଣିଛନ୍ତି। ତାହେଲେ ଏଠାରେ ଆମେ ଦେଖିବା ଦୁଇଶହ ଏକ ଗୁଣନ ଆଠ, ତା'ର ଅର୍ଥ ଦୁଇଶହର ଆଠ ଗୁଣରେ ଆଉ ଗୋଟିଏ ଆଠ ମିଶାଇଦେବା, ଏଠି ଦୁଇଶହ ଏକ ଗୁଣ ହୋଇଗଲା, ତା'ର ଅର୍ଥ ଦୁଇଶହର ଆଠ ଗୁଣ କରିବାଟା ଆମ ପାଇଁ ସହଜ ସାଧ୍ୟ, ଯାହାକି ଷୋହଳଶହ, ସେଥିରେ ଆଠ ମିଶାଇଲେ ଆମେ ପାଇଗଲେ ଏକ ହଜାର ଛଅଶହ ଆଠ, ଠିକ୍ ଅଛି। ଯଦି ପାଞ୍ଚଶହ ପାଞ୍ଚକୁ ଚାରି ଦ୍ୱାରା ଗୁଣନ କରିବାକୁ କୁହାଯାଇଛି, ତା'ର ଅର୍ଥ ପାଞ୍ଚଶହ ଚାରିର ପାଞ୍ଚଶହ ପାଞ୍ଚ ଗୁଣ ବି କହିପାରିବା, ବା ପାଞ୍ଚଶହ ପାଞ୍ଚର ଚାରି ଗୁଣ ବି କହିପାରିବା। ହେଲେ ଯଦି ଚାରିର ପାଞ୍ଚଶହ ପାଞ୍ଚ ଗୁଣ ହେଉଛି, ତାହେଲେ ପ୍ରଥମେ ଚାରିର ପାଞ୍ଚଶହ ଗୁଣ ଆମେ ଦୁଇ ହଜାର ମୌଖିକରେ ଜାଣିପାରିଲେ, ଚାରି ପଞ୍ଚା କୋଡ଼ିଏ ପାଖରେ ଦୁଇଟା ଶୂନ, ତାପରେ ଦେଖିବା ପାଞ୍ଚର ଚାରି ଗୁଣ କୋଡ଼ିଏ, ତାହେଲେ ଆମେ ଗୁଣଫଳ ପାଇଗଲେ ଦୁଇ ହଜାର କୋଡ଼ିଏ। ବର୍ତ୍ତମାନ ଅନେଶ୍ୱତର ପାଞ୍ଚ ଗୁଣ, ତା'ର ଅର୍ଥ ପାଞ୍ଚର ଅନେଶ୍ୱତ ଗୁଣ, ପାଞ୍ଚର ଅନେଶ୍ୱତ ଗୁଣ କହିଲେ ଯାହା ପାଞ୍ଚର ଶହେ ଗୁଣରୁ ପାଞ୍ଚ କମ୍ କହିଲେ ତାହା, ପାଞ୍ଚର ଶହେ ଗୁଣ କହିଲେ ପାଞ୍ଚଶହ, ସେଥିରୁ ପାଞ୍ଚ ବିୟୋଗ କଲେ ଚାରିଶହ ପଞ୍ଚାନବେ ପାଇଲେ ଆମେ ମୌଖିକରେ କେମିତି ସରଳ ଭାବରେ ସମାଧାନ ହୋଇପାରୁଛି ତାକୁ ମୁଁ ସିଧାସଳଖ ଉତ୍ତର ନ ଲେଖିକି ବିଶ୍ଳେଷଣ କରିକିରି କହୁଛି, ହେଲା ଠିକ୍ ଅଛି। ତାପରେ ନଅଶହ ଅନେଶ୍ୱତ ଗୁଣନ ଆଠ, ତା'ର ଅର୍ଥ ନଅଶହ ଅନେଶ୍ୱତ ଗୁଣନ ଆଠର ଅର୍ଥ ହେଉଛି ଆଠର ନଅଶହ ଅନେଶ୍ୱତ ଗୁଣ, ବା ଆଠର ହଜାରେ ଗୁଣରୁ ଆଠ କମ୍, ସେଭଳିଆ ବି ଆମେ କରିଦେଇପାରିବା, ଆଠର ହଜାରେ ଗୁଣେ ଆଠ ହଜାର, ସେଥିରୁ ଆଠ କମେଇଲେ ସାତ ହଜାର ନଅଶହ ବୟାନବେ। ଅନ୍ୟ ପ୍ରକାର କେମିତି ହେବ ନା ଏଇଠି ନଅଶହ ଅଛି, ଶତକ ସ୍ଥାନରେ ଥିବା ନଅକୁ ଯଦି ଆଠ ଦ୍ୱାରା ଗୁଣିବା ହେଲେ ସାତ ହଜାର ଦୁଇଶହ,
ଦଶକ ସ୍ଥାନରେ ନଅକୁ ଆଠ ଦ୍ୱାରା ଗୁଣିଲେ ସାତଶହ କୋଡ଼ିଏ ଏବଂ ଏକକ ସ୍ଥାନରେ ନଅକୁ ଆଠ ଦ୍ୱାରା ଗୁଣିଲେ ବାସ୍ତରୀ ଆଉ ତା'ର ମିଶାଣ ପ୍ରକ୍ରିୟା ଆମେ କଲେ ମଧ୍ୟ ଏଇଭଳିଆ ପାଇପାରିବା। ଦୁଇ ପ୍ରକାର ପ୍ରକ୍ରିୟାରେ ଏଇଟା ଗୋଟେ ସମାଧାନ କହୁଛି। ମୌଖିକରେ କ'ଣ ନା ଆଠର ନଅଶହ ଅନେଶ୍ୱତ ଗୁଣ ଅର୍ଥାତ୍ ଆଠର ହଜାରେ ଗୁଣରୁ ଆଠ କମ୍, ତ ଆଠ ହଜାର ଗୁଣ ଆଠ ହଜାର, ସେଇଥିରୁ ଆଠ କମାଇଲେ ସାତ ହଜାର ନଅଶହ ବୟାନବେ ପାଇବା। ଆଉ ଇଏ ଏକ ଅଲଗା ପ୍ରକ୍ରିୟା, ଠିକ୍ ଅଛି। ଶହେ ବାରର ତିନି ଗୁଣ ଶହେର ତିନି ଗୁଣ ତିନିଶହ, ବାରର ତିନି ଗୁଣ ଛତିଶ ତିନିଶହ ଛତିଶ, ବା ଶହେର ତିନି ଗୁଣ ତିନିଶହ, ଦଶକ ସ୍ଥାନରେ ଥିବା ଏକର ତିନି ଗୁଣ ତିରିଶ ଏବଂ ଏକକ ସ୍ଥାନରେ ଥିବା ଦୁଇର ତିନି ଗୁଣ ଛଅ, ମୋଟ ପାଇଲେ ଆମେ ତିନିଶହ ଛତିଶ। ପରବର୍ତ୍ତୀ ପ୍ରଶ୍ନ ଛଅ ନମ୍ବର ଦେଖିବା, ପାଞ୍ଚଶହ ଦଶର ଆଠ ଗୁଣ, ପାଞ୍ଚଶହ ଦଶର ଆଠ ଗୁଣ ହେଉଛି ପାଞ୍ଚଶହର ଆଠ ଗୁଣ ଚାରି ହଜାର, ଦଶର ଆଠ ଗୁଣ ଅଶୀ ପାଇଗଲେ ଚାରି ହଜାର ଅଶୀ, ଠିକ୍ ଅଛି। ତା ପରବର୍ତ୍ତୀ ଦେଖିବା ନଅଶହ ବୟାନବେ ଗୁଣନ ଆଠ, ନଅଶହର ଆଠ ଗୁଣ ହେଉଛି ସାତ ହଜାର ଦୁଇଶହ, ନଅଶହ ବାସ୍ତରୀ, ନଅଶହ ପାଖରେ ଦୁଇଟା ଶୂନ ଅଛି, ଏଠି ଦୁଇଟା ଶୂନ ଦେଇଦେଲେ, ଦଶକ ସ୍ଥାନରେ ଅଛି ନଅ, ତାର ଅର୍ଥ ନଅଶହ ବାସ୍ତରୀ ଗୋଟିଏ ଶୂନ ପକାଇଦେଲେ, ଦୁଇର ଆଠ ଗୁଣ ଷୋହଳ, ସବୁଯାକ ହେଲା ସାତ ହଜାର ନଅଶହ ଛତିଶ, ଠିକ୍ ଅଛି। ତା ପରବର୍ତ୍ତୀ ଦେଖିବା ଆମେ ଛଅଶହ ଅନେଶ୍ୱତର ସାତ ଗୁଣ, ଛଅଶହ ଅନେଶ୍ୱତର ସାତ ଗୁଣ କହିଲେ ଯାହା ସାତର ଛଅଶହ ଅନେଶ୍ୱତ ଗୁଣ କହିଲେ ତାହା ଅର୍ଥାତ୍ ସାତର ସାତଶହ ଗୁଣରୁ ସାତ କମ୍, ଏଠାରେ ଚାରିଶହ ଚାରି ହଜାର ନଅଶହ ଆସିଲା ସାତର ସାତଶହ ଗୁଣ, ସାତଶହ ଗୁଣନ ସାତ, ସାତ ସାତ ଅଣଚାଶ ପାଖରେ ଦୁଇଟା ଶୂନ, ସେଥିରୁ ଗୋଟିଏ ସାତ କମାଇ ଦେବା। ଯେହେତୁ ଛଅଶହ ଅନେଶ୍ୱତ ଦ୍ୱାରା ଗୁଣନ କୁହାଯାଇଛି ଆମକୁ, ତାହେଲେ ଆମେ ଗୁଣନ ଫଳ ପାଇଲେ ଚାରି ହଜାର ଆଠଶହ ତେୟାନବେ। ସେଭଳିଆ ପୃଷ୍ଠା ଅନେଶ୍ୱତରେ ଅନ୍ୟ ଦୁଇଟି ଉଦାହରଣ ଦିଆଯାଇଛି, ଦେଖିବା ପୃଷ୍ଠା ଅନେଶ୍ୱତ, ଅନେଶ୍ୱତ ଦିଆଯାଇଛି ଦୁଇର କ, ପାଞ୍ଚଶହ ବାର ଗୁଣନ ଛଅ, ତାକୁ ବଣ୍ଟନ ନିୟମ ପ୍ରୟୋଗ ଏଠାରେ କରିକି ସମାଧାନ କରାଯାଇଛି। ପାଞ୍ଚଶହର ଛଅ ଗୁଣ ମିଶାଣ ବାରର ଛଅ ଗୁଣ, ପାଞ୍ଚଶହର ଛଅ ଗୁଣ ମିଶାଣ ବାରର ଛଅ ଗୁଣ, ପାଞ୍ଚଶହର ଛଅ ଗୁଣ ହେଉଛି ଛଅ ପଞ୍ଚା ତିରିଶ, ଏଇଠି ଦୁଇଟା ଶୂନ ଅଛି, ଦୁଇଟା ପକାଇଦେବା। ଶୂନ୍ୟାନ୍ତ ସଂଖ୍ୟା ଥିଲେ ଗୁଣନ କେତେ ସହଜରେ ହେଇପାରୁଛି ଟିକିଏ ଧ୍ୟାନ ଦେଇକି ଦେଖିବା, ହେଲା ତିନି ହଜାର ଇଏ ଆସିକି ବାସ୍ତରୀ, ତିନି ହଜାର ବାସ୍ତରୀ ଆସିଲା ଆମର ପାଞ୍ଚଶହ ବାରର ଛଅ ଗୁଣ। ବର୍ତ୍ତମାନ ଦେଖିବା ଶହେ ଅନେଶ୍ୱତର ଚାରି ଗୁଣ, ଶହେ ଅନେଶ୍ୱତ କହିଲେ ଯାହା ତାକୁ ଶୂନ୍ୟାନ୍ତ ସଂଖ୍ୟା ନିକଟବର୍ତ୍ତୀ ଯଦି କରିବା ତାହେଲେ କ'ଣ ହେଉଛି ନା ଦୁଇଶହରୁ ଏକ କମ୍, ଶହେ ଅନେଶ୍ୱତର ଅର୍ଥ ହେଉଛି ଦୁଇଶହରୁ ଏକ କମ୍, ତା ଅର୍ଥ ଦୁଇଶହ ଫେଡ଼ାଣ ଏକ, ତା'ର ଚାରି ଗୁଣ, ଦୁଇଶହର ଚାରି ଗୁଣରୁ ଏକର ଚାରି ଗୁଣ କମାଇଦେବା, ତା'ର ଅର୍ଥ ଦୁଇଶହର ଚାରି ଗୁଣ ଆଠଶହ, ସେଥିରୁ ଚାରି ବିୟୋଗ କଲେ ସାତଶହ ଛୟାନବେ। ଆମେ ଦେଖିବା ଶହେ ଅନେଶ୍ୱତର ଚାରି ଗୁଣ ହେଉଛି ସାତଶହ ଛୟାନବେ, ଶହେ ଅନେଶ୍ୱତର ଚାରି ଗୁଣ ଅର୍ଥ କ'ଣ ଦୁଇଶହର ଚାରି ଗୁଣରୁ ଚାରି କମ୍, ନା ନୁହଁ। ହେଲେ ଆମେ ଏଇ ଯେଉଁ ଆଜି ଦେଖିଲେ ନିୟମ ଯାକ ବିଭିନ୍ନ ପ୍ରକାରର ପାଳନ କରୁଛି ଗୁଣନ ପ୍ରକ୍ରିୟାଟା, ସେ ନିୟମ ଅନ୍ତର୍ଭୁକ୍ତ ମୌଖିକ ପ୍ରଣାଳୀରେ କେମିତି ସମାଧାନ ହେଇପାରୁଛି ସେଗୁଡ଼ାକ ଦେଖିଲେ। ଆଜିର କାଳାଂଶରେ ଆମେ ଏଇ ଅନୁଶୀଳନୀ ବା ଅଭ୍ୟାସ କାର୍ଯ୍ୟ ଅଠାନବେ ଏବଂ ଅନେଶ୍ୱତ ପୃଷ୍ଠାରେ ଥିବାର ସମସ୍ତ ଗଣିତକୁ ମୌଖିକ ଭାବରେ କିଭଳି ସହଜରେ ସମାଧାନ ହେଇପାରିବ ସେସବୁ ବିଷୟରେ ଦେଖିଲେ, ଠିକ୍ ଅଛି। ପରବର୍ତ୍ତୀ କାଳାଂଶରେ ଆମେ ଏଇ ଗୁଣନର କିଛି ସଂରଚନା ରହିଛି ତା ବିଷୟରେ ପୃଷ୍ଠା ଅନେଶ୍ୱତ ଏବଂ ଶହେରେ ଥିବା ଗୁଣନଗୁଡ଼ିକୁ କରିବା।